ଇନ୍ଷ୍ଟାଗ୍ରାମରେ ଟ୍ରେଣ୍ଡ କରୁଛି ଭଡ଼ାରେ ଗର୍ଲଫ୍ରେଣ୍ଡ ରିଲ୍। ଭାରତରେ ଜାପାନ ଫର୍ମୁଲାକୁ ନେଇ ହଇଚଇ। ଗୁରୁଗ୍ରାମର 25 ବର୍ଷୀୟ କଣ୍ଟେଣ୍ଟ ରାଇଟର ଦିବ୍ୟା ଗିରି ଜାପାନର ଏହି ବ୍ୟବସାୟ ଦ୍ୱାରା ଅନୁପ୍ରାଣିତ ହୋଇ ନିଜ ଇନ୍ଷ୍ଟାଗ୍ରାମ ଆକାଉଣ୍ଟରେ ଏକ ରିଲ୍ ପୋଷ୍ଟ କରିଥିଲେ। ରିଲ୍ରେ ସିଙ୍ଗଲ ଥିଲେ ତାଙ୍କୁ ଟଙ୍କା ଦେଇ ଡେଟ୍ରେ ନେଇପାରିବେ ବୋଲି ଦିବ୍ୟା ଲେଖିଥିଲେ। ଦିବ୍ୟାଙ୍କ ରିଲ୍ ଭାଇରାଲ ହେବା ସହ ତାଙ୍କୁ ଜବରଦସ୍ତ ଟ୍ରୋଲିଂର ସାମ୍ନା କରିବାକୁ ପଡ଼ିଛି। ଡେଟ୍ ପାଇଁ ରେଡ୍ ଚାର୍ଟ। ଡେଟ୍ର ପ୍ରକାରଭେଦ ଅନୁସାରେ ରିଲ୍ସରେ ପ୍ରାଇସ୍ ଚାର୍ଟ ବି ଲଗାଇଥିଲେ ଦିବ୍ୟା। ଯେମିତିକି ଚିଲ୍ କଫି ଡେଟ୍ ପାଇଁ 1500 ଟଙ୍କା, ତ ରାତ୍ରି ଭୋଜନ ସାଙ୍ଗକୁ ଫିଲ୍ମ ଦେଖିବାକୁ ହେଲେ 2000 ଟଙ୍କା ଦେବାକୁ ପଡ଼ିବ। ପରିବାରକୁ ଭେଟିବାକୁ ହେଲେ 3000 ଟଙ୍କା, ବାଇକ୍ ଡେଟ୍ ପାଇଁ 4000, ଡେଟ୍କୁ ନେଇ ପୋଷ୍ଟ କରିବାକୁ ଚାହୁଁଥିଲେ 6000 ଟଙ୍କା ଦେବାକୁ ହେବ। ତେବେ କେହି ଚାହିଁଲେ ଡେଟ୍ରେ ଟଙ୍କା ଦେଇ ଭିନ୍ନ ଅନୁଭୂତି ବି ପାଇପାରିବେ। ଏକାଠି ରୋଷେଇ କରିବାକୁ ଚାହୁଁଥିଲେ 3500, ସପିଂ ପାଇଁ 4500 ଓ 2 ଦିନିଆ ୱିକେଣ୍ଡ ପାଇଁ 10000 ଟଙ୍କା ଦେଇ ଭଡ଼ାରେ ଦିବ୍ୟାଙ୍କୁ ଗର୍ଲଫ୍ରେଣ୍ଡ ଭାବେ ନେଇପାରିବେ। ଇନ୍ଷ୍ଟାଗ୍ରାମରେ ରିଲ୍ ଭାଇରାଲ। ଦିବ୍ୟାଙ୍କର ଏହି ରିଲ୍ ଇନ୍ଷ୍ଟାଗ୍ରାମରେ ଭାଇରାଲ ହୋଇଛି। ରିଲ୍ରେ 9.1 ମିଲିୟନ୍ ଭ୍ୟୁ ହୋଇଥିବା ବେଳେ 10000ରୁ ଅଧିକ କମେଣ୍ଟ ଆସିଛି। ଅଧିକାଂଶ କମେଣ୍ଟରେ ଦିବ୍ୟାଙ୍କୁ ଟ୍ରୋଲ୍ କରିଛନ୍ତି ୟୁଜର୍ସ। ଦିବ୍ୟା ଭଲ ଚାକିରି କରିଛନ୍ତି ଓ ପରିବାରର ସପୋର୍ଟ ବି ରହିଛି, ତେଣୁ ଟଙ୍କା ପାଇଁ ଏଭଳି ପୋଷ୍ଟ କରିନଥିବା ଦିବ୍ୟା କହିଛନ୍ତି। ଜାପାନରେ ଭଡ଼ାରେ ନେବାର ଏହି ଟ୍ରେଣ୍ଡ ସମ୍ପର୍କରେ ସେ ଜାଣିବାକୁ ପାଇଥିଲେ। ବିଶେଷ କରି ଭାଲେଣ୍ଟାଇନ୍ସ ଡେରେ ଭଡ଼ାରେ ବୟଫ୍ରେଣ୍ଡ ନେବା ଟ୍ରେଣ୍ଡ ଜାପାନରେ ବେଶ୍ ଲୋକପ୍ରିୟ ହୋଇଥିଲା। ତେବେ ଭାରତରେ ଏଭଳି ଟ୍ରେଣ୍ଡକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ସେ କଥା ଜାଣିବାକୁ ଏଭଳି ରିଲ୍ ପୋଷ୍ଟ କରିଥିଲେ ଦିବ୍ୟା। ସୋସିଆଲ ମିଡିଆରେ ଭ୍ୟୁ ପାଇଁ ବି ସେ ଏଭଳି କରିଥିବା କହିଛନ୍ତି। ଜାପାନରେ ଭଡ଼ାରେ ସମ୍ପର୍କ। ଦିବ୍ୟାଙ୍କ ରିଲ୍କୁ ନେଇ ଅନେକ ଖରାପ କମେଣ୍ଟ ଦେଇଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ତେବେ ଜାପାନରେ ଏହି ଟ୍ରେଣ୍ଡ ବେଶ୍ ଲୋକପ୍ରିୟ। କେବଳ ବୟଫ୍ରେଣ୍ଡ କି ଗର୍ଲଫ୍ରେଣ୍ଡ ନୁହେଁ, ଜାପାନରେ ଜଣେ ଚାହିଁଲେ ଭଡ଼ାରେ ବାପା ମା ଓ ଅନ୍ୟ ପରିବାର ସଦସ୍ୟଙ୍କୁ ବି ନେଇପାରିବେ। ସର୍ଭେ ଅନୁସାରେ ଜାପାନର ପ୍ରାୟ 40% ଜନସଂଖ୍ୟା ଏକାକିତ୍ୱ ସମସ୍ୟା ଭୋଗୁଛନ୍ତି। ଏପରିକି 2021 ଫେବୃଆରୀରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଯୋଶିହିଦେ ସୁଗା ଏକାକିତ୍ୱ ମନ୍ତ୍ରଣାଳୟ କରିଥିଲେ। ଦେଶରେ ବଢ଼ୁଥିବା ଆତ୍ମହତ୍ୟା ମାମଲା ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଥିଲା। ତେଣୁ ଲୋକଙ୍କ ଏକାକିତ୍ୱ ଦୂର କରିବାକୁ ଏଭଳି ଭଡ଼ା ସେବା ଜାପାନରେ ବେଶ୍ ଲୋକପ୍ରିୟ। କେବଳ ଦିବ୍ୟା ନୁହନ୍ତି, ଡେଟ୍ ପାଇଁ ଭଡ଼ାରେ ଯିବା ନେଇ ମଡେଲ ଓ ଆଥଲେଟ୍ ପ୍ରିନ୍ସ ସିଂ ମଧ୍ୟ ସମାନ ଢଙ୍ଗରେ ରିଲ୍ ଅପଲୋଡ୍ କରିଥିଲେ। ଡେଟ୍ର ପ୍ରକାର ଭେଦକୁ ନେଇ ସେ ବି ପ୍ରାଇସ୍ ଚାର୍ଟ ଲଗାଇଥିଲେ। ତାଙ୍କ ରିଲ୍ ମଧ୍ୟ ମିଲିୟନରୁ ଅଧିକ ଭ୍ୟୁ ହୋଇଥିଲା। ତେବେ ଦିବ୍ୟାଙ୍କ ପରି ପ୍ରିନ୍ସଙ୍କୁ ବି ଟ୍ରୋଲିଂର ସାମ୍ନା କରିବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।